ଉଦୟାଦିତ୍ୟ ମହାନ୍ତି ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ କମେଣ୍ଟ ଦେଇଛନ୍ତି ବିରାଟ ଭୁଲ କରିଛନ୍ତି ସେ। ମୁଁ ତାଙ୍କୁ ୱାର୍ଣ୍ଣିଂ ଦଉଛି, ଆମର ରାଇକିଂ ଲିଡର ହେଉଛି ନେହୁରୁ ପରିବାର ରାହୁଲ ଗାନ୍ଧୀ। ଭାରତର ଭବିଷ୍ୟତ ଚାରିଆଡ଼େ ନା ରାହୁଲ ଗାନ୍ଧୀ ହେବା, ଭାରତର ପ୍ରଧାନମନ୍ତ୍ରୀ ସେ ଏବେ ରାଜ୍ୟ ଦେଶର ବିକାଶ କରିବେ। ଏ ମୋଦି ସାରିଦେଲା ଭାରତ ବର୍ଷକୁ, ସବୁ ବିକ୍ରି କରିଦେଲା, ଦରଦାମ ବଢ଼େଇଦେଲା, ଡିଜେଲ ପେଟ୍ରୋଲ ଗ୍ୟାସ ପନିପରିବା ପିଆଜ 70, ଆଳୁ 40, ସାରୁ 100, ଭଣ୍ଡି ଜଣି 100, ପୋଟଳ 150, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା ଏବଂ ଚାଉଳ ରେଟ୍ ବଢ଼ିଲା, ସବୁ ବଢ଼ିଯାଇଛି। ଏ ଅପାରକ ସରକାରକୁ ହଟେଇବ, ଜନସାଧାରଣ ମାଇଣ୍ଡ ମେକ୍ କଲେନି ରାହୁଲ ଗାନ୍ଧୀକି। ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛି ତୁମେ କହୁଛ ମର୍ଡର କରିଦେବି, ଆଉ ଫିଲ୍ମ ଷ୍ଟାର ନା ତୁମେ, ଆଉ କେଉଁ ଷ୍ଟାର ତୁମେ, ଅଭିନେତାଗିରି କରୁଛ ତୁମେ, ଅଭିନେତାଗିରି ଛଡ଼େଇ ଦେବୁ, ପୋଲିସ ଦରକାର ପଡ଼ିବନି, ଛଡ଼େଇ ଦେବୁ ତୁମ ନେତାଗିରି, ଏ ଅଭିନେତାଗିରି। ଯଦି ତୁମେ ଭୁଲ ନବାକ ରାହୁଲ ଗାନ୍ଧୀଙ୍କ ପ୍ରତି ଯୋଉ ଆକ୍ଷେପ କରିଛ, ତମକୁ ସମୟ ଦିଆଗଲା, ତା ନହେଲେ ତମ ନେତା ଏ ଅଭିନେତାଗିରି ଛଡ଼େଇ ଦେବୁ। ତମେ ସେତେବେଳେ ଅନୁତାପ କରିବ ଯେ ମୋ କମେଣ୍ଟସର ମୂଲ୍ୟ ଏଇୟା, ରାହୁଲ ଗାନ୍ଧୀ ପ୍ରତି ଦେବାଟା ଜମା ଉଚିତ ନୁହଁ।